ପ୍ରଥମେ ଏଇ ଫଟୋକୁ ଦେଖନ୍ତୁ। ଏହା ଏକ ଜନସନ କମ୍ପାନୀର ବେବି ପାଉଡର। ଏହା ଯେ କେତେ ମାରାତ୍ମକ, ଆପଣ ଜାଣିନାହାନ୍ତି। ଏଇଟା ଆପଣ ଛୋଟ ପିଲା ଥିବା ସମୟରେ ନିଜର ପୁଅ, ଝିଅ, ନାତି, ନାତୁଣୀକୁ କେତେ ଯେ ବ୍ୟବହାର କରିଛନ୍ତି, ତାର ଆପଣ ହିସାବ ରଖିନାହାନ୍ତି। କିନ୍ତୁ ଏହା ବିରୋଧରେ ଏକ ଏମିତି ଏକ ସଙ୍ଗୀନ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଛି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ନିଜର ଭୁଲ କରିଥିବା ଭୁଲ ପାଇଁ ପଶ୍ଚାତାପ କରିବେ। ଅଭିଯୋଗଟା ଆସିଛି ଆମେରିକାର ସୁପ୍ରିମକୋର୍ଟରେ। 25,000 ଜଣ ଲୋକ ଏଇ ଜନସନ ବେବି ପାଉଡର ବିରୁଦ୍ଧରେ କେସ୍ ଫାଇଲ କରିଛନ୍ତି ଆଉ 76,000 ଲୋକ ତା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଉ ଏଇ ଅଭିଯୋଗଟା ସତ ବୋଲି କମ୍ପାନୀ ମଧ୍ୟ ସ୍ୱୀକାର କରିଛି। ଆଉ ସେଥିପାଇଁ ସିଏ ଦଣ୍ଡ ବାବଦକୁ $5.5 billion ବା ଭାରତୀୟ ମୁଦ୍ରାରେ 5,000 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ସେ ରାଜି ହେଇଛି। ଆଉ ଯଦି ଦରକାର ପଡ଼େ, ଯଦି ଯଦି କମ୍ପ୍ଲେନର ସଂଖ୍ୟା ଯଦି ବଢ଼ନ୍ତି, ତାହେଲେ ସେ 7,000 କୋଟି ଟଙ୍କା ଦେବା ପାଇଁ ନିଜେ ପ୍ରସ୍ତୁତ ଅଛି ବୋଲି ସେ କମ୍ପାନୀ ସ୍ୱୀକାର କରିଛି। ଆଉ ଏଇଟା ଯୋଗୁଁ ଏଇ ବେମାର ମଧ୍ୟ ହଉଛି ବୋଲି ସେ ସ୍ୱୀକାର କରିଛି। ଅଭିଯୋଗକାରୀ ମାନଙ୍କର କହିବା କଥା ହେଲା, ଯୋଉମାନେ ଛୋଟ ପିଲାରୁ ଏଇ ପାଉଡରକୁ ବ୍ୟବହାର କରିଛନ୍ତି, ସେମାନଙ୍କ ଭିତରେ ଦୁଇଟି ବଡ଼ କ୍ୟାନ୍ସର ବେମାର ହବାର ସମ୍ଭାବନା ଦେଖାଦେଇଛି ଆଉ ହେଇଛି ମଧ୍ୟ। ମୁଖ୍ୟତଃ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହେଇଛି ଓଭେରି କ୍ୟାନ୍ସର, ମାନେ ଅଣ୍ଡାଶୟରେ କ୍ୟାନ୍ସର। ମହିଳାମାନଙ୍କ ପାଇଁ ଅଧିକ ବିପଦଜନକ। ମାନେ ଯୋଉ ମାନେ ଆଜି ଲଗେଇ, ମାନେ ଆରମ୍ଭ କରିଛନ୍ତି ଲଗେଇବାର, ପାଉଡର ବ୍ୟବହାର କରିବା କରିଛନ୍ତି, ସେମାନେ 20 ବର୍ଷ ପରେ ବଡ଼ ହେଇଛନ୍ତି। ବଡ଼ ହେଲା ପରେ ସେମାନଙ୍କର ପୁଅ ଝିଅ ଜନ୍ମ ହବାର ଯେତେବେଳେ ସମସ୍ୟା ସୃଷ୍ଟି ହେଇଛି, ଅଣ୍ଡାଶୟରେ ଯଦି କ୍ୟାନ୍ସର ହୁଏ, ତାର କ'ଣ ପରିଣତି ହେବ? ତାହାର କାରଣ ଖୋଜିକି ବାହାର କରାଯାଇଛି ଯେ ଏଇ ଟେଲକମ୍ ପାଉଡର ବ୍ୟବହାର ଯୋଗୁଁ ଓଭେରି କ୍ୟାନ୍ସରଟା ହେଇଛି। ଏଇଟା ଗୋଟେ ଲମ୍ବା ପ୍ରୋସେସ ଚାଲିଥିଲା ଏଇ ଲଢ଼େଇରେ। ପ୍ରଥମେ ପ୍ରଥମେ କୋର୍ଟରେ କମ୍ପାନୀ ମାନିବା ପାଇଁ ରାଜି ନଥିଲା ଯେ ଏହାର ସେଥିପାଇଁ ଓଭେରି କ୍ୟାନ୍ସର ପାଇଁ ଏଇ ଟେଲକମ୍ ପାଉଡର ଦାୟୀ। କିନ୍ତୁ ସୁପ୍ରିମକୋର୍ଟର ଷ୍ଟ୍ରିକ୍ଟ ହେବା ପରେ ସେ ନିଜେ ମାନିଛି ଯେ ସେଥିରେ ଯୋଉ ମେଟେରିଆଲ୍ସ ବ୍ୟବହାର ହୁଏ, ଯୋଉ କେମିକାଲ ବ୍ୟବହାର ହୁଏ, ସେଇଟା ଓଭେରି କ୍ୟାନ୍ସର ପାଇଁ ଦାୟୀ। ତେଣୁ ସେ ସେଥିପାଇଁ ଯୋଉ ପାନିଶମେଣ୍ଟ ହେଲା, 5,000 କୋଟି ଟଙ୍କା ଦେବା ପାଇଁ ସିଏ ରାଜି ହେଇଛି। ତ ଆପଣ କହିବେ, ସେଟା ଆମେରିକାର ତ ହେଇଛି, ଆମର କ'ଣ ଗଲା? କମ୍ପାନୀ ଆମେରିକାର ଯୋଉ ଜିନିଷ ବିକୁଛି, ଇଣ୍ଡିଆରେ ମଧ୍ୟ ସେଇ ଜିନିଷ। ହେଲେ ଆମ ସରକାର କ'ଣ କରୁଛି? ସରକାର କ'ଣ କରିବ ନ କରିବ, ସେଇଟା ଆମର କାମ ନୁହଁ। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଆପଣଙ୍କ ପାଇଁ କ'ଣ କରିବେ। ଆମେ ସରକାର ସବୁବେଳେ ଚିନ୍ତା କରେ ନିଜର ରାଜସ୍ୱ collection, tax collection, revenue collection ଉପରେ। ଆପଣ ଚିନ୍ତା କରନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ସରକାର ଲେଖି ଦେଇଛନ୍ତି, "Cigarette is injurious to health." ଆମେ ସିଗାରେଟ ଖାଇବାର ଛାଡ଼ି ଦେଇଛେ କି? ତାର ପରିଣତି ଆମେ ଭୋଗୁଛେ ନା ଭୋଗୁନେ? କିନ୍ତୁ ଜନସନ ବେବି ପାଉଡର ଆପଣ ଆପଣଙ୍କର ଛୁଆକୁ ଦଉଛନ୍ତି, ମନେ ପକାନ୍ତୁ। ଆପଣ ଆପଣଙ୍କ ପାଇଁ ବ୍ୟବହାର ତ ସଚେତନ ନୁହାନ୍ତି ନାହାନ୍ତି, କିନ୍ତୁ ଆପଣ ନିଜ ପୁଅ, ଝିଅ, ନାତି, ନାତୁଣୀ ପାଇଁ ସହିତ ଜୀବନ ସହିତ ଯୋଉ ଖେଳୁଛନ୍ତି, ସେଇଟା ଯେମିତି ଭୁଲି ନ ଯାଆନ୍ତୁ। ସରକାରକୁ ଦୋଷ ଦେଇ ଆପଣ କିଛି ତାହିଁରୁ ପାଇବେନି। ତ ବି କେୟାରଫୁଲ ଆଉ ଏଥିପ୍ରତି ସଚେତନ ହୁଅନ୍ତୁ। ଆଉ ଏଇ ଖବରଟାକୁ ଆପଣ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥିକୁ। ଆଉ ମତାମତ କ'ଣ ଅଛି, କମେଣ୍ଟ ବକ୍ସରେ ଦିଅନ୍ତୁ।